ଏବଂ ଦୁଇ ଜଣ ଯାକ ଫେରି ଆସିଲେ। ବୃଦ୍ଧ ବ୍ରାହ୍ମଣ ଜଣଙ୍କ ଘରକୁ ଆସିକି ବଡ଼ ପୁଅଙ୍କୁ କହିଲା, ହେ ପୁଅ, ବାଟରେ ଯାଉ ଯାଉ ମୁଁ ଅନେକ ଅସୁସ୍ଥ ହୋଇପଡ଼ିଥିଲି ଆଉ ମୋର ଜଣେ ଯୁବକ ବ୍ରାହ୍ମଣ ଅନେକ ସେବା କରି, ଯତ୍ନ କରି ମୋତେ ନେଇ ବୃନ୍ଦାବନ ପର୍ଯ୍ୟନ୍ତ ଗଲେ ଏବଂ ଗୋପାଳଙ୍କର ଦର୍ଶନ କରାଇଲେ। ଆଉ ମୁଁ ତାଙ୍କୁ କଥା ଦେଇଛି ଆମର ଏକମାତ୍ର ଝିଅ ସହିତ ତାର ବିବାହ ଦେବା। ରାଗିଗଲା ବଡ଼ ପୁଅ, କହିଲା, ନା, ସେମିତି ହେଇପାରିବ ନାହିଁ। ସେ ମୂର୍ଖ ବ୍ରାହ୍ମଣଙ୍କୁ ମୋର ଏକମାତ୍ର ଅଲିଅଳି ଭଉଣୀ କେବେ ବିବାହ କରିବ ନାହିଁ। ଏକଥା ଯେତେବେଳେ ଯୁବକ ବ୍ରାହ୍ମଣ ଜାଣିଲେ, ଗାଁରେ ପଞ୍ଚାୟତ ବସେଇଲେ ଏବଂ ପଞ୍ଚାୟତ ନିର୍ଣ୍ଣୟ ଏହା ଦେଲେ। ପଞ୍ଚାୟତରେ ବାପ ପୁଅ ଦୁଇ ଜଣ ଯାକ କେହି ମାନିଲେନି ଯେ କହିଥିଲେ ବୋଲି ଯୁବକ ବ୍ରାହ୍ମଣଙ୍କ ସହିତ ତାଙ୍କ କନ୍ୟାକୁ ବିବାହ କରିବା ପାଇଁକା। ଏବଂ ଯୁବକ ବ୍ରାହ୍ମଣ ଜଣକ କହିଲେ, ହେ ମୋର ପଞ୍ଚାୟତ ମହାପୁରୁଷମାନେ, ଇଏ ବୃଦ୍ଧ ବ୍ରାହ୍ମଣ ଜଣକ ମୋତେ ତାଙ୍କ କନ୍ୟା ସହିତ ବିବାହ କରିବେ ବୋଲି ଗୋପାଳଙ୍କ ପାଖରେ ସାକ୍ଷୀ ଦେଇକିରି ଆସିଛନ୍ତି। ଏହାର ସାକ୍ଷୀ ହେଉଛନ୍ତି ଗୋପାଳ। ଏବଂ ପଞ୍ଚାୟତରେ ଯେଉଁ ମହାପୁରୁଷମାନେ ବସିଥିଲେ, ସେମାନେ କହିଲେ, ହେ ଯୁବକ ବ୍ରାହ୍ମଣ